ପିଲାମାନେ, ଏଇ ଭିଡ଼ିଓରେ ତୁମ ପାଇଁକି ମୁଁ 3 ନମ୍ବର ସବଜେକ୍ଟିଭର କୋଶ୍ଚିନ୍ ସହ ଆନ୍ସର୍ ନେଇ ଆସିଛି, ଯେଉଁଟାକି 3 ନମ୍ବରରେ ଆମର ଅଛି କି ରଚନା ଲେଖିବା ପାଇଁକି। ତ 3 ନମ୍ବର ମୁଁ ଆଇଟା ଦେଖିଥିଲି, କିନ୍ତୁ ଆଇଟା ବହୁତ ବଡ଼ଟେ ଥିଲା। ତେଣୁ ଆମେ ଡବଲ ଆଇଟା ତୁମ ପାଇଁକି ମୁଁ ନେଇ ଆସିଛି। ଡବଲ ଆଇଟା ଲେଖିବା ହେଲା ଛାତ୍ର ଜୀବନରେ ଶୃଙ୍ଖଳା। ଏଇ ରଚନାଟିକି ତୁମେ ଶିଖିକି ଯାଇଥାଅ, ପଢ଼ିକି ଭଲସେ ଶିଖିକି ଯାଇଥାଅ, କାଲିକି ଲେଖିବ ହେଲା। ଛାତ୍ର ଜୀବନରେ ଶୃଙ୍ଖଳା। ଛାତ୍ର ତା ଜୀବନରେ କ'ଣ କ'ଣ କରିବା ଆବଶ୍ୟକ? ତୁମେ ବି ଛାତ୍ରଟିଏ କି ଛାତ୍ରୀଟିଏ, ତେଣୁ ତୁମେ ବି କ'ଣ କରିବ, ସେଇ ବିଷୟରେ ତୁମେ ଲେଖିବ। ଛାତ୍ର ଜୀବନ ଓ ଶୃଙ୍ଖଳା। ପ୍ରଥମେ ତା ପଏଣ୍ଟର ଉପକ୍ରମ ପଏଣ୍ଟରେ ଲେଖିଦବ। ଉପକ୍ରମ ଦେଇକି ଲେଖିବ। ତାପରେ ସକଳ ପ୍ରକାରର କୃତିତ୍ୱ ମୂଳରେ ଶୃଙ୍ଖଳା ବିଦ୍ୟମାନ। ସମସ୍ତ ପ୍ରକାରର ସଂଗଠନ ଓ ସୁଗଠନ ନିମିତ୍ତ ଶୃଙ୍ଖଳା ଆବଶ୍ୟକ। ତେଣୁ ଶୃଙ୍ଖଳା ଜ୍ଞାନ ଓ ଶୃଙ୍ଖଳା ଅଭ୍ୟାସ ପ୍ରତ୍ୟେକଙ୍କ ପକ୍ଷରେ ଉପାଦେୟ। ଛାତ୍ର ଜୀବନ ଶିକ୍ଷା ସଂଗଠନର ସମୟ। ଏହି ସମୟ ପ୍ରତ୍ୟେକଙ୍କ ପକ୍ଷରେ ଉପାଦେୟ। ତୁମେମାନେ ତାପରେ ଏଇଟା ଲେଖିଦବ ହେଲା। ପ୍ରଥମ ପଏଣ୍ଟ ଲେଖି ସାରିଲା ପରେ ତାପରେ ଦ୍ୱିତୀୟ ପଏଣ୍ଟ ଲେଖିବ ଅଧ୍ୟୟନରେ ଶୃଙ୍ଖଳା। ତୁମେ ଅଧ୍ୟୟନ ଯେତେବେଳେ କରୁଛ, କେମିତି ଶୃଙ୍ଖଳା ରକ୍ଷା କରିବ। ତାପରେ ତୃତୀୟ ପଏଣ୍ଟରେ ଲେଖିବ ତୁମେ ଶ୍ରେଣୀ ଗୃହରେ ଶୃଙ୍ଖଳା। ଶ୍ରେଣୀ ଗୃହରେ ଶୃଙ୍ଖଳା ଲେଖି ସାରିଲା ପରେ ତାପରେ ମାନେ ଶ୍ରେଣୀ ଗୃହରେ ତୁମେ କିପରି ଶୃଙ୍ଖଳା ରକ୍ଷା କରିବ, ସେ ବିଷୟରେ ଲେଖିବ ହେଲା। ତାପରେ ତୁମ ଆସିବ କି କ୍ରୀଡ଼ାଭୂମିରେ ଶୃଙ୍ଖଳା। ତୁମେ କ୍ରୀଡ଼ାଭୂମି ମାନେ ଯେଉଁ ଖେଳ ପଡ଼ିଆ, ଯେଉଁଠି ବା ଖେଳୁଛ, ସେଠି କିଭଳି ଶୃଙ୍ଖଳା ରକ୍ଷା କରିବ, ସେ ବିଷୟରେ ଲେଖିବ। କ୍ରୀଡ଼ାଭୂମିରେ ଶୃଙ୍ଖଳା ହେଲା। ତୁମ ଜୀବନ ଆଉ ତୁମ ଶୃଙ୍ଖଳା, କିପରି ତୁମେ ଶୃଙ୍ଖଳା ରକ୍ଷା କରିବ ସବୁ କ୍ଷେତ୍ରରେ, ସେଇ ବିଷୟରେ ତୁମେ ଏଇଟା ଲେଖିବ ରଚନାଟିଏ। ଏଟା ପୁରା ରିଏଲ୍ କୋଶ୍ଚିନ୍। ତୁମେ ମାନେ ଯଦି କିଏ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ଯଥାଶୀଘ୍ର ସେୟାର କରିଦିଅ। କ୍ରୀଡ଼ାଭୂମିରେ ଶୃଙ୍ଖଳା ସରିଲା। ତାପରେ ନିତ୍ୟ କର୍ମରେ ଶୃଙ୍ଖଳା। ତୁମେ ସକାଳୁ ସଞ୍ଜ ଯାଏ ଯେଉଁ କୌଣସି କାମ କରୁଛ, ସେ କର୍ମରେ କିପରି ଶୃଙ୍ଖଳା ରକ୍ଷା କରି ତୁମେ କାମ କରିବ, ସେ ବିଷୟରେ ଏଇଟା ଲେଖିବ ହେଲା। ମୁଁ ରଚନାଟି ଦେଇଛି, ତୁମେ ମାନେ କି ଭଲ ଭାବରେ ପଢ଼ିଦେବ ଏବଂ ତାକୁ ପରୀକ୍ଷାରେ ଯାଇକି ଲେଖିବ। ତାପରେ ଆସିବ, ତାପରେ ପଏଣ୍ଟଟା ଆସିବ ପରିପାଟିରେ ଶୃଙ୍ଖଳା ହେଲା। ପରିପାଟିରେ ଶୃଙ୍ଖଳା, ସେ ପଏଣ୍ଟଟା ଲେଖି ସାରିଲା ପରେ ତାପରେ ଆହୁରି ପଏଣ୍ଟ ଅଛି, ତୁମେ ଲେଖିବ, ସବୁ ପଏଣ୍ଟ ଲେଖିବ ପରିପାଟିରେ ଶୃଙ୍ଖଳା। ତାପରେ ପଏଣ୍ଟଟା ଆମର ଆସିବ କ'ଣ ନା, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାପରେ ଆସିବ ପୂଜ୍ୟ ପୂଜାରେ ଶୃଙ୍ଖଳା। ତୁମେ କୌଣସି ପୂଜା ପର୍ବାଣିକି ଯାଅ କିମ୍ବା କୌଣସି ପୂଜା କେଉଁଠି ଯାହା ବି କିଛି ହେଉଛି, କେମିତି ଶୃଙ୍ଖଳା ରକ୍ଷା କରିବ, ସେ ବିଷୟରେ ସବୁ ଲେଖିବ। ତାପରେ ଚିନ୍ତାରେ ଶୃଙ୍ଖଳା। ଛାତ୍ରମାନଙ୍କର ଚିନ୍ତାଧାରାରେ କିପରି ଶୃଙ୍ଖଳା ରହିବ, ସେ ବିଷୟରେ ଲେଖିବ। ତାପରେ ଆସିବ ଆମର ଉପସଂହାର। ଉପସଂହାର ଶେଷ ବେଳକୁ ଲେଖିବ ତୁମେ ମାନେ ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ସର୍ବବାଦୀ ସମ୍ମତ। ତାର ଉପସଂହାର ଲେଖି ସାରିଲା ପରେ ତୁମର ରଚନାଟି କମ୍ପ୍ଲିଟ୍ ହେଇଯିବ। ସବୁ ପଏଣ୍ଟକୁ ତୁମେ ମନ ଧ୍ୟାନ ଦେଇକି ପଢ଼ିବ। ତାପରେ ତୁମେ କାଲି ପରୀକ୍ଷାରେ ବହୁତ ଭଲ କରିପାରିବ। ରଚନାଟି ଆମର ଗଲା କ'ଣ? ଛାତ୍ର ଜୀବନ ଓ ଶୃଙ୍ଖଳା। ତୁମେ ସବୁ କ୍ଷେତ୍ରରେ କିପରି ଶୃଙ୍ଖଳା ରକ୍ଷା କରିବ, ସେଇ ବିଷୟରେ ତୁମେ ରଚନାଟିକୁ ଲେଖିବ। କାରଣ ଆମର 3 ନମ୍ବର ଦେଇଛି ଗୋଟେ ରଚନା ଲେଖିବା ପାଇଁକି, ତ ତୁମେ ଗୋଟେ ରଚନା ହିଁ ଲେଖିବ। ତାପର ପ୍ରଶ୍ନଟାକୁ ଯିବା। 3 ନମ୍ବର ସରିଗଲା ଆମର, ଗୋଟେ ଦେଇଛି ଲେଖିବା ପାଇଁ 10 ମାର୍କର। ତାପରେ ଆମର 4 ନମ୍ବର ଆଇଟା ମୁଁ ଛାଡ଼ି ଦେଇଛି ତୁମକୁ ପାଇଁ। ନେକ୍ସଟ ଭିଡ଼ିଓରେ 4 ନମ୍ବରଟା ନେଇକି ଆସିବି। 4 ନମ୍ବର ଆଇଟା ଯେଉଁ ଦରଖାସ୍ତ ଦେଇଛି ଲେଖିବା ପାଇଁକି, ଆମେ ଡବଲ ଆଇଟାକୁ ଦେଖିବା ହେଲା। ଡବଲ ଆଇଟାକୁ ଯେଉଁ ଲେଖିଛି କି ପତ୍ର ଲେଖିବା ପାଇଁକି, କିମ୍ବାରେ ଦେଇଛି ଯେଉଁ ଦଶହରା ଛୁଟି କିପରି କଟାଇଲେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ଆମେ ଏଇ ପତ୍ରଟାକୁ ଲେଖିବା ହେଲା। ଦଶହରା ଛୁଟି କିପରି କଟାଇଛ, ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବା। 4 ନମ୍ବର ଡବଲ ଆଇର କିମ୍ବାଟା ହେଲା ଦଶହରା ଛୁଟି କିପରି କଟାଇଲ। ଏପଟରେ ଆଗେ ତୁମେ ଲେଖିବ, ତୁମ ଗାଁ ନାଁ ଲେଖିଦେବ, ତାପରେ ତାରିଖ ପକେଇଦେବ। ଏପଟରେ ଯାହା ପାଖକୁ ପତ୍ରଟି ଲେଖୁଛ ତା ନାଁ ଲେଖିବ, ସାଥୀର ନାଁ ଲେଖିବ। ଲେଖି ସାରିଲା ପରେ ତୁମେ ଆରମ୍ଭ କରିବ। ଦଶହରାରେ ତୁମେ କ'ଣ କ'ଣ କରିଛ, କିପରି ହେଇଛି, ତା ପତ୍ର ପାଇକି ତୁମେ ଖୁସି ଅନୁଭବ କଲ, ସେ ସବୁ ଲେଖିବ। ତାପରେ ଲେଖି ସାରିଲା ପରେ ଠିକଣା ମଧ୍ୟ ଦବ। ଇତି ତୋର ସାଥୀ, ତମ ନାଁ ଲେଖିଦବ। ତାପରେ ତମ ଠିକଣା, ତା ଠିକଣା, ପ୍ରେରକ ଗ୍ରାହକରେ ଲେଖିଦବ ହେଲା। ଦଶହରା ଛୁଟି କିପରି କଟାଇଥିଲ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖିଦବ ହେଲା।